ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହାକି ନୂଆ ଅପଡ଼େଟ୍ ଆସିଛି, ଯାହାକି ଆସନ୍ତା 17 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ, ତା ସହିତ 10 ଲକ୍ଷ ଆବାସ ଘର ମଧ୍ୟ ବାଣ୍ଟିବେ ବୋଲି ସୂଚନା ରହିଛି। କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର, ଯାହାକି ଆପଣମାନେ ଜାଣିବା ନିହାତି ଜରୁରୀ, ଯାହାକି ସୁଭଦ୍ରା ଯୋଜନା ସହିତ ଆପଣମାନଙ୍କୁ ମଧ୍ୟ ଆବାସ ଘର ବା ପ୍ରଧାନମନ୍ତ୍ରୀ ଆବାସ ଘର ମଧ୍ୟ ବାଣ୍ଟିବେ ପ୍ରଧାନମନ୍ତ୍ରୀ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଶେଷ ଯାଏ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଭାବରେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ସରକାରଙ୍କ ତରଫରୁ ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଆସୁଛି ବା ନୂଆ ନୂଆ ଯୋଜନାରେ କିଛି ଇନଫର୍ମେସନ୍ ଆସୁଛି, ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ପାଇପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣିନେବା। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 17 ତାରିଖରେ ଓଡ଼ିଶା ଆସିବେ। ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଏହାଛଡ଼ା ବିଭିନ୍ନ ରାଜ୍ୟର 10 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିବେ ବୋଲି ସୂଚନା ମଧ୍ୟ ରହିଛି। ଜାତୀୟ ସ୍ତରର କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟର ଏହି ଆବାସ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆବାସର ପ୍ରଥମ କିସ୍ତି ଟଙ୍କା ବାବଦକୁ 3180 କୋଟି ଟଙ୍କାର ଡିଜିଟାଲ ପଠାଇବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକ ଆପ୍ର ଉନ୍ମୋଚନ କରିବେ ବୋଲି ମଧ୍ୟ ସୂଚନା ରହିଛି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀଙ୍କ ଉଦ୍ଘାଟନ ପରେ 26 ଲକ୍ଷ ହିତାଧିକାରୀ ଗୃହ ପ୍ରବେଶ କରିବେ। ଚଳିତ ଆର୍ଥିକ ବର୍ଷରେ ଓଡ଼ିଶାରେ 22,572 ଆବାସ ନିର୍ମାଣ ପାଇଁ ଲକ୍ଷ୍ୟ କରାଯାଇଛି। ଏଥିପାଇଁ ମଧ୍ୟ 4132 କୋଟି ଟଙ୍କା ବରାଦ ହୋଇଛି। କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଛନ୍ତି ଯେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାର ଚତୁର୍ଥ ପର୍ଯ୍ୟାୟର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନାରେ 25,000 ସଂଯୋଗ ନଥିବା ଜନବସତିକୁ ସଡ଼କ ସଂଯୋଗ ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ 2.95 କୋଟି ଘର ପ୍ରଦାନ କରି 2024 ସୁଦ୍ଧା ସମସ୍ତଙ୍କ ପାଇଁ ଘର ଲକ୍ଷ୍ୟ ହାସଲ କରିବାକୁ ଯୋଜନା ରହିଛି ସରକାରଙ୍କର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17 ତାରିଖ ପୂର୍ବାହ୍ନ 11ଟା 35 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। 11ଟା 55ରେ ଜନତା ମଇଦାନରେ ଓହ୍ଲାଇ କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନ 3ଟାରେ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହ ପାଳନ କରିବାକୁ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନ୍ତଃବିଭାଗୀୟ ସମନ୍ୱୟରେ ଦାୟିତ୍ୱ ତୁଲାଇବାକୁ ଶ୍ରୀ ଆହୁଜା ପରାମର୍ଶ ଦେଇଛନ୍ତି। ଆଇନ ଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି ମଧ୍ୟ। ରାସ୍ତା ମରାମତି, ପରିମଳ, ନିରବଚ୍ଛିନ୍ନ ବିଜୁଳି ସେବା ଓ ପରିଷ୍କାର ପରିଚ୍ଛନ୍ନତା ଦିଗକୁ ଧ୍ୟାନ ଦେଇ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ସଚିବ। ତା ସହିତ ସୁଭଦ୍ରା ପାଇଁ ଅଧିକ ଜନଗହଳିକୁ ଦୃଷ୍ଟିରେ ରଖି ଜନସାଧାରଣ ଯେପରି କାର୍ଯ୍ୟକ୍ରମ ଦେଖିପାରିବେ, ସେଥିପାଇଁ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଏଲ୍ଇଡି ଟିଭିର ବ୍ୟବସ୍ଥା କରାଯିବ। ପାର୍କିଂ ବ୍ୟବସ୍ଥା, ଚୌକି ବ୍ୟବସ୍ଥା, ଶୌଚାଳୟକୁ ଅଧିକ ଗୁରୁତ୍ୱ ଦେବାକୁ ବୈଠକରେ ସ୍ଥିର ହୋଇଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 17 ତାରିଖରେ ଓଡ଼ିଶା ଆସିବେ, ତା ସହିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ସହିତ ପିଏମ୍ ଆବାସ ଯୋଜନାର ଶୁଭାରମ୍ଭ ମଧ୍ୟ କରିବେ। ତେବେ ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ଶୀଘ୍ର ଆପ୍ଲାଏ କରିନିଅନ୍ତୁ, ଯାହାକି ଆସନ୍ତା 17 ତାରିଖରେ ଆପଣମାନଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ରହୁଛି, ଦେଖାହେବ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ। ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।